ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନର ଖରା ପରେ ବର୍ଷା ଟିକକ ଦେଖି ମନ ମୋର ଯେତିକି ଖୁସି ଥିଲା, ସେତିକି ଦୁଃଖ ମଧ୍ୟ ଥିଲା। କାରଣ ଆଜି ଆମ ଯଜ୍ଞର ପୂର୍ଣ୍ଣାହୁତିର ଦିନ, ମାନେ ଶେଷ ଦିନ। ଦେଖନ୍ତୁ, ବାବା ବର୍ଷାରେ ଓଦା ହେଇ ଆସି ଏଠି ଘରେ ପହଞ୍ଚି ଯାଇଛନ୍ତି। ମାମା ଆଜି ଲଞ୍ଚରେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି, ଚାଲନ୍ତୁ ଦେଖିବା। ଏ ବର୍ଷା ପାଗଟିକୁ ଦେଖି ମାମା ଆଜି ଭାତ, ଡାଲମା, ଭଜା, ଖଟା ସାଙ୍ଗରେ ଟିକେ ବାଇଗେନି ଛାଣିଛି। ଯାହା ହଉ, ଇନ୍ଦ୍ର ଦେବତା ଆଜି ମୋ କଥା ଶୁଣିଛନ୍ତି। 2 ଘଣ୍ଟା ଖଣ୍ଡେ ଗରଜିକି ପଳେଇଛନ୍ତି। ଅନୁଷ୍ଠାନରେ ଆଜି ଆମର ଏତେ ପ୍ରକାର ଆୟୋଜନ ହେଇଥିଲା, ଭାସି ଯାଇନଥାନ୍ତା? ଖାଲି ଥିବା ସ୍ଥାନ ଗୁଡ଼ିକୁ ଦେଖି ଭାବୁଛନ୍ତି କି ଲୋକ ହେଇନାହାନ୍ତି? ନା ନା, ସେ କଥା ନୁହେଁ। ବାଣ ଫୁଟା ପାଖରେ ଆଉ ଖାଇବା ପିଇବା ପାଖରେ ଲୋକ ବ୍ୟସ୍ତ ଅଛନ୍ତି। ବହୁତ ଲୋକ ହେଇଥିଲେ। ମୋର ଭିଡ଼ିଓ କରିବାରେ ଟିକେ ବିଳମ୍ବ ହେଇଯାଇଥିଲା। ଆପଣମାନେ ତ ଜାଣିଥିବେ, ୟଶ ହେଉଛି ମୋର ଫାଷ୍ଟ ପ୍ରାୟୋରିଟି। ତାର ଖାଇବା କାମ ସାରି ଆସି ପହଞ୍ଚିଲା ବେଳକୁ ଭଜନ ସମାରୋହଟି ଶେଷ ହେଇ ଆସିଲାଣି। ଆଜିର ଭିଡ଼ିଓଟି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।